ପ୍ରେମ ଶିଶି ଠାକୁର ମୋର ଜଗଜନନୀ ଶିଶି ଲକ୍ଷ୍ମୀମା ପରମପୂଜ୍ୟପା ଶିଶି ବରଦା ପରମପୂଜ୍ୟପା ଶିଶି ଦାଦା ଆଜିର ଘର ସାହାଚାର୍ଯ୍ୟ ଦେଉ ଠାକୁର ପରିବାରର ସବୁ ସମସ୍ତଙ୍କ ଚୟନ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶିଶି ବଡ଼ମା ଏକଦା ଶିଶି ବଡ଼ମା ତାଙ୍କ ପିଲାଦିନର ଶ୍ରୁତି ରମନ୍ଥନ ପୂର୍ବକ ନାନା ପ୍ରକାର ଗଳ୍ପ କରୁଥାନ୍ତି ବିବାହ ପରର କଥା ଆରମ୍ଭ କରି କହିଲେ ମୁଁ କିଛି ଜାଣିନଥିଲି ଯେତେବେଳେ ଶ୍ୱଶୁର ଘରକୁ ଆସିଲି ଶିଶି ଠାକୁରଙ୍କ ସହିତ ବିବାହ ହୋଇ ସେ ସମୟରେ ମୁଁ କିଛି ବି ଜାଣିନଥିଲି ଶ୍ୱଶୁର ଘରକୁ ଆସି ମୋତେ ସବୁ ଶିଖିନେବାକୁ ପଡ଼ିଥିଲା ଖୁନ୍ଦା ଖାଇ ଖାଇ ଶିଖିଥିଲି ଆଉ ନା ତ କହୁନଥିଲି ନା କହିବାର ମୋର ପ୍ରଶ୍ନ ହିଁ ନଥିଲା କୌଣସି କାମ କଥା କହି ଯଦି ପଚାରୁଥିଲି ବା ପାରିବୁ ବା କେହି ବି ମୋତେ ଯଦି ପଚାରନ୍ତି ଯେ ତୁ ଏ କାମଟା କରିବୁ ଆଉ ପାରିବୁ କି ସେ ମୁଣ୍ଡଟି ହଲେଇ ଦେଉଥିଲେ ଆଉ ହଁ ଉତ୍ତର ଦେଉଥିଲେ ନା ବୋଲି କିଛି ଜିନିଷ କହୁନଥିଲେ କଥା କହିବା ତ ନିଷେଧ ଥିଲା ଅଥଚ ସେ କାମ ମୋତେ ଜଣାନଥିଲା କିନ୍ତୁ ମୁଁ ତାକୁ କେବେ ମନା କରୁନଥିଲି ତେଣୁ କରିବାକୁ ଯାଇ ଜିନିଷ ନଷ୍ଟ ବି ହେଉଥିଲା ଏଭଳି କି ଭାବେ ଶ୍ୱଶୁର ଘରର କେତେ ଜିନିଷ ଯେ ମୁଁ ନଷ୍ଟ କରିଛି ତାର ଠିକଣା ନାହିଁ ସୁଜି ରାନ୍ଧିବାକୁ ଦେଇ ପଚାରିଲେ ତୁମେ ସୁଜି ରାନ୍ଧି ଜାଣ ମୁଁ କହେ ହଁ ନାହିଁ କୌଣସି କାମରେ ମୋର କୌଣସି କାମରେ ନା ବୋଲି ପ୍ରଶ୍ନ ନାହିଁ ତାପରେ ରାନ୍ଧିବାକୁ ଯାଇ ପଡ଼ିଦେଲି ଏଥିପାଇଁ ଗାଳି ବି ଶୁଣିଛି ଖୁବ୍ ପ୍ରଶ୍ନ ହେଲା ସେଥିରେ ଆପଣଙ୍କୁ କଷ୍ଟ ଦେଉନଥିଲା ଶ୍ରୀ ଶ୍ରୀ ବଢ଼ମା ହସି ହସି କହୁଥିଲେ ମୋଟେ ହିଁ ନୁହେଁ କାରଣ ମୁଁ ତ ଜାଣେନା ମୋତେ ଶିଖିବାକୁ ହେବ କିନ୍ତୁ ଏହି ଭାବରେ କାମ କରି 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 ଆଉ ଶିଖି ଶିଖି ମୋର ଚଉଦ ବର୍ଷ ବୟସ ମଧ୍ୟରେ ହିଁ ମୁଁ ଏକଦମ ଏକ୍ସପର୍ଟ ହୋଇଗଲି ଆଉ ଏଇ କଥାକୁ ତଳି ଦେଇଛନ୍ତି ପରମପୂଜପାଦ ଶିଶି ଠାକୁର ବଡ଼ ମାଆଙ୍କ ଉପରେ କ'ଣ ମନ୍ତବ୍ୟ ଦେଇଛନ୍ତି ଶୁଣନ୍ତୁ ସେଦିନ ପରମପୁରୁଷ ପୁରୁଷୋତ୍ତମ ଶିଶି ଠାକୁର ଅନୁକୂଳ ଚନ୍ଦ୍ର କହି ଉଠିଲେ ମାଆ ମାନଙ୍କର ରକମ ହିଁ ସେହିପରି ଏଣେ ତେଳେ ପେଟ ଫଟାଇ ଖୁଆଇବେ ଆଉ କହିବେ କାହିଁ ଖାଇଲ ନାହିଁ ତ ମୁଁ ତ ଏତେ ଅଳ୍ପ ଦେଇଥିଲି କିନ୍ତୁ ମେଞ୍ଚେଇ ଦେଇ ଦେଉଥିଲେ ଆଉ ଠୁସି ଠୁସି କିନା ଖୁଆଉଥିଲେ ମୋତେ ଖୁଆଇବା ସମୟରେ ବଡ଼ ବୋଉ ସେହିପରି କରେ ବଡ଼ ବୋଉ ଯେତେବେଳେ ପାଖରେ ବସି ଖୁଆଏ ସେତେବେଳେ କେତେ ଖାଇଲି ଖାଇବା ପରେ ବୁଝିପାରେ ତେଣୁ ଖାଇବା ସମୟରେ ବଡ଼ ବୋଉ ପାଖରେ ନଥିଲେ ମୋର ଖାଇବା ହିଁ ହୁଏ ନା ବଡ଼ ବୋଉ ସହିତ ମୋର ବିବାହ ନହେଲେ ମୁଁ ଯାଇଥିଲି ଆଉ କ'ଣ ବା ମୁଁ ଜାଣିଥିଲି କ'ଣ ନା ମୋତେ କିଏ ଦେଖିଥାନ୍ତା ମୋ ହାତରେ ପଡ଼ି ତାକୁ ଆଜୀବନ କମ୍ ଝାମେଲା ସହିବାକୁ ପଡ଼ିଛି କିନ୍ତୁ ସେ ଚିରଦିନ ମୋର ସେବା କରିଚାଲିଛି ଆଉ ମୋତେ କିଭଳି ଖୁସି ରଖିବ ତାର ଗୋଟେ ହିଁ ଏଇଟା ହିଁ କାମନା ମୋର ଚାଲିବା ପଥରେ କୌଣସି ଅନ୍ତରାୟତ ସୃଷ୍ଟି କରିନାହିଁ ବରଂ ହସ ମୁହଁରେ ମୋର ସହାୟକ ରୂପେ ମୋ ପାଖରେ ଆସି ଛିଡ଼ା ହୋଇଛି ଆଉ ଗୃହିଣୀ ମଧ୍ୟ ପକ୍କା ଗୃହିଣୀ ବଡ଼ ହେଉ ବହୁ ଯେପରି ସୁଶୃଙ୍ଖଳ ଭାବରେ ଅଳ୍ପରେ ସଂସାର ଚଲାଏ ସେହିପରି ଆଜିକାଲି ଖୁବ୍ କମ୍ ଦେଖାଯାଆନ୍ତି କର୍ତ୍ତା ମା ଗାଳିଗୁଲଜ କରି ହିଁ ତାକୁ ମଣିଷ କରିଦେଇ ଯାଇଛି କର୍ତ୍ତା ମାଆର କଡ଼ା ଶାସନ ଥିଲା ପୁଣି ବହୁତ ଭଲ ପାଉଥିଲେ ମଧ୍ୟ ବାପା ମଧ୍ୟ ବଡ଼ ବୋହୂକୁ ମାନେ ପରମ ପୂଜ୍ୟପାଦ ଶିଶି ଠାକୁରଙ୍କର ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବଡ଼ ବୋହୂକୁ ସେ ବହୁତ ଭଲ ପାଉଥିଲେ ଏବଂ ତାକୁ ଭରସା ମଧ୍ୟ କରୁଥିଲେ ଏଇ କଥାଟି ଶିଶି ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ବାପାଙ୍କର ଧାରଣା ଥିଲା ମୋର ଏବଂ ମାଆଙ୍କର ମାଆଙ୍କର ମାନେ ଜନନୀ ମନମୋହିନୀ ଦେବୀଙ୍କର କୌଣସି ସଂସାରିକ ବୁଦ୍ଧି ନାହିଁ ବୁଦ୍ଧିମତୀ ବୋଲି ବଡ଼ ବୋହୂଙ୍କ ଉପରେ ତାଙ୍କର ଅନେକ ଆସ୍ଥା ଥିଲା ଆଉ ବଡ଼ ବୋହୁ ସହିତ ସାଂସାରିକ ବିଷୟରେ ନେଇ ପରାମର୍ଶ କରୁଥିଲେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବଡ଼ ବୋହୂର ସଂରକ୍ଷଣ ବୁଦ୍ଧି ସେ ବହୁତ ପସନ୍ଦ କରୁଥିଲେ ପୁଣି କହୁଥିଲେ ତୁମ ପାଖରେ ଯଦି କିଛି ଥାଏ ତାହା କିନ୍ତୁ ତୁମର ଶାଶୁକୁ କିମ୍ବା ଅନୁକୂଳକୁ କହିବ ନାହିଁ ଥରେ ଜାଣିପାରିଲେ ଆଉ ରକ୍ଷା ନାହିଁ ଏହା କହି ଶିଶି ଠାକୁର ନିଜେ ହିଁ ହ ହଇକିନା ହସି ପକାଇଲେ ସଙ୍ଗେ ସଙ୍ଗେ ସମସ୍ତେ ଉଚ୍ଚସ୍ତରରେ ହସିବାକୁ ଲାଗିଲେ ହସୁ ହସୁ ଶିଶି ଠାକୁରଙ୍କର ଡାହାଣ ଆଖିରୁ ଅଶ୍ରୁ ଝରି ପଡ଼ିଲା ଶେଷ ଆଡ଼କୁ ହସି ଭିତରେ ଯେପରି ଆନନ୍ଦ ଓ ବେଦନା ଗୋଟିଏ ମିଶ୍ର ସ୍ୱର ବା ଧ୍ୱନି ହୋଇ ଉଠିଲା ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ଶିଶି ଠାକୁରଙ୍କର ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ମର୍ମସ୍ପର୍ଶୀ ମନର କଥା ଗୁଡ଼ିକ ଆମମାନଙ୍କ ପାଇଁ ଏକ ଶିକ୍ଷଣୀୟ ଯାଜନ କହିଲେ ଅତ୍ୟୁକ୍ତି ହେବ ନାହିଁ ଗୋଟିଏ ନାରୀ କିପରି ସ୍ୱାମୀ ଅନୁଗାମୀ ହୋଇ ଶାଶୁ ଶ୍ୱଶୁରଙ୍କର ମଧ୍ୟ ଏକାନ୍ତ ଭଲ ପାଇବାର ଅଧିକାରିଣୀ ହୋଇପାରେ ତାହା ସେ ଆମମାନଙ୍କୁ ଦର୍ଶାଇଛନ୍ତି ତାହାର ଆଦର୍ଶ ପଥ ଆମମାନଙ୍କ ପଥର ପାଥେ ହେଉ ଏହା ହିଁ ଆମର ପ୍ରାର୍ଥନା ଆଜି ଏ ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏହିଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ବନ୍ଦେ ପୁରୁଷୋତ୍ତମ じゃあ行くろ。<joy> <music>